स्टेट बैंक तू ओडिशा रख कि बेंगल रख जो रख किए कहला बिजू ବିଜୁ ବାବୁ କିଏ? ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ବଞ୍ଚିଛନ୍ତି? ତମ ବଞ୍ଚିଛନ୍ତି ଏଇ ବାଟେ ଏଠି କେହି ବସିଲେଣି କିଏ ବସିଲା ଏଠି? ବିଜୁ ପଟ୍ଟନାୟକ ଏବେ ଆଉ ଥରେ ଜନ୍ମ ପାଇଗଲା ବିଜୁ ପଟ୍ଟନାୟକ ଆଉ ଥରେ ଜନ୍ମ ପାଇଲେ? ହଉ କୋଉଠି? ସେଗୁଡ଼ା ମୁଁ କହିବି ଯେତିକି କଥା କହିବା କଥା ଶୁଣିଲୁ ଶୁଆ ଶୁଣିଲୁ ବିଜୁ ପଟ୍ଟନାୟକ ଭଲ ଲୋକ? ମୁଁ ବିଜୁ ପଟ୍ଟନାୟକକୁ ମୋ ବନ୍ଧୁବାବୁକୁ ଆଉ ଆମ ଏଠି ଜଗତସିଂହପୁର କୁକୁରିଆ ପୁରାରେ ଯିଏ ଘର କରିଛି ତା ନାଁ କ'ଣ କି ଦାସ ସିଏ ସବୁ ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଦିଆହେଉଛି। ତମେ ବିଜୁ ପଟ୍ଟନାୟକଙ୍କୁ ଦେଖିଛ? ବିଜୁ ପଟ୍ଟନାୟକଙ୍କୁ ଦେଖିଛ? ମୁଁ ଏଇଠି ଅଛି ତୁ ଗଲୁ ପଚାରିବୁ ମୁଁ ଏଇଠି ଅଛି ମୁଁ ଯିବିନି। କାହାକୁ ପଚାରିବି? ବିଜୁ ପଟ୍ଟନାୟକଙ୍କୁ ସେ ଅଛନ୍ତି ସେ ନଈ କଡ଼ରେ ଷଠ ଦେବୀଙ୍କ ପଛପଟେ ଯେଉଁ ନଈବନ୍ଧ ମହାନଦୀର ସେଇ ବନ୍ଧ କଡ଼ରେ ଏଠି ବିଜୁ କୋଉଠୁ ରହୁଛି ଷଠି ଦେବୀକି ପଚାରି ଯାଇ ତୋତେ ଗାଡ଼ିରେ ନେଇଯିବେ କହୁଛି ମୁଁ ବିଜୁ ବାବୁଙ୍କୁ ପାଖକୁ ଯିବି। ବିଜୁ ପଟ୍ଟନାୟକ ବଞ୍ଚିଛନ୍ତି? ସେ ଆଉ ଥରେ ଜନ୍ମ ପାଇଲା ସବୁ ନେତାଙ୍କ ଠାରୁ ବିଜୁ ପଟ୍ଟନାୟକ ଭଲ? ଭଲ କି ମନ୍ଦ ମୁଁ ସେ କଥା ଜାଣିଛି ନା ଆଉ ଛଇ ଛରେ ଯାଉଠି